ଦୁଇଜଣ ପ୍ରଧାନ SDPO ଏବଂ ମୁଁ ଆଡ଼ିସନାଲ SP ସବୁ ପ୍ରତ୍ୟେକ ଥାନାର IIC ଏଇଟା ବଡ଼ଗଡ଼ ଥାନା ଅଣ୍ଡରେ ଯାଉଛି। ତେଣୁକରି ଏଠାରେ ଆମେ ସମସ୍ତେ ସୁଦୂରରୁ ଆସି ବର୍ତ୍ତମାନ ଚଢ଼ାଉ ଜାରି ରହିଛି। 22/11/2019 ମଧ୍ୟ ଏଇଟା ଜାରି ରହିଥିଲା। ଏଠି 40% ଆଭ ଆମେ କାମ କରିଥିଲୁ। ଲୋକ ଭେମେଣ୍ଟଲି ଅପୋଜ୍ କରିବା ପରେ ଆଦିବାସୀ ଅଞ୍ଚଳ ଲୋକ ତହସିଲଦାର ଅଛନ୍ତି, ଏଠି ରେଭିନ୍ୟୁ ଅଫିସର RI ଅଛନ୍ତି, ଫରେଷ୍ଟ ରେଞ୍ଜର ଅଛନ୍ତି, ତାଙ୍କ ଷ୍ଟାଫ୍ ଅଛନ୍ତି ଏବଂ ଆଜି 8-10 ପ୍ଲାଟୁନ୍ ଫୋର୍ସ ସହିତ ପ୍ରତ୍ୟେକ IIC ଜିଲ୍ଲାର ଏକ୍ସାଇଜ୍ର ପ୍ରତ୍ୟେକ ଥାନାର ଅଫିସର ଏବଂ ଇନ୍ସପେକ୍ଟର ବରହମପୁର ଜିଲ୍ଲା, ଗଞ୍ଜାମ ଜିଲ୍ଲା ସମସ୍ତେ ମିଳିତ ଭାବେ ଆସି ଆମେ ଏଠାରେ ଚଢ଼ାଉ ଜାରି କରି ରଖିଛୁ। ତେଣୁ ଏହି ଚଢ଼ାଉ ମଧ୍ୟ ଆଗକୁ ଜାରି ରହିବ। ଆମେ ସମାଜକୁ ବାତାବରଣ ଦେବୁ ଏହି ଗଞ୍ଜେଇ ଗଛ ଚାଷରୁ ନିବୃତ୍ତ ରୁହନ୍ତୁ, କାରଣ ଏଥିରେ 10 ବର୍ଷ ଜେଲ୍, 1,00,000 ଜୋରିମାନା, ସେଠାରୁ ଉର୍ଦ୍ଧ୍ୱ କନଜପ୍ସନ୍ କ୍ୱାଣ୍ଟିଟି ହେଲେ କମର୍ସିଆଲ କ୍ୱାଣ୍ଟିଟିରେ 20 ବର୍ଷ ଜେଲ୍ ହେଉଛି, 3-5 ଲକ୍ଷ ଫାଇନ୍ ହେଉଛି। ତେଣୁ ଏଥିରୁ ନିବୃତ୍ତ ରହିବେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଥ୍ୟାଙ୍କ ୟୁ।